ଦିନ ଗରମ କଲା ଆମେ ଏପଟୁ ବସିଛନ୍ତି ଦେଢ଼େଇ ଦେଖିବାର ତ ସାଙ୍ଗମାନେ ଏସବୁ ପୋକ୍ଲିନ୍ ମେସିନ୍ ଏଇଠି ତାଙ୍କର ଆଇରନ୍ ଗାଡ଼ି ଏପଟେ କିଛି ଖାଲି ହେଉଛି ସେସବୁ ମେସିନ୍ ସେ ଯେଉଁ ପୋର୍ଟର ହ୍ୟାଲୋ ହାଏ ନମସ୍ତେ କେମିତି ଅଛନ୍ତି ସମସ୍ତେ ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ ମୁଁ ବି ଭଲରେ ଅଛି ଆପଣମାନଙ୍କୁ ଆଜି ମାନେ ଭିଡ଼ିଓଟା ମାନେ ସକାଳ ପୁରା ସକାଳ ଆର୍ଲିରେ ଷ୍ଟାର୍ଟ କରୁଛି ପୁରା ବର୍ତ୍ତମାନ ସମୟ ପ୍ରାୟ 5:30 ବେଳେ ହେବ ବର୍ତ୍ତମାନ ମୁଁ ଢାମରା ପୋର୍ଟରେ ଅଛି କାଲି ରାତି 8 ଖଣ୍ଡ ବେଳେ ଆସିକି ପହଞ୍ଚିଲି ଏଠି ପହଞ୍ଚିକି ସେଠି ହେଲେ ଗଡ଼ି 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 ଆସିକି ପୁଣି ଏଣ୍ଟ୍ରି ହେଲା ଏଠି ମାନେ ଭିତରକୁ ପଶିଲି ହେଇଗଲା କେତେଟା ହେଲା 2:30 3:00 ଖଣ୍ଡ ଭିତରକୁ ପଶିଲି ତାପରେ ତ ତାଙ୍କର ଗାଡ଼ି ବହୁତ ଜାମ୍ରେ ଥିଲେ ଆଉ ପଶିକି ଗାଡ଼ି ବି ଧାଉଁଥିଲେ ଏଣ୍ଟ୍ରି ଫେଣ୍ଟ୍ରି କରିକି ଟିକେଟ୍ ପଢ଼ାଉଥିଲୁ ତାପରେ ଗାଡ଼ି ଛାଡ଼ିଲା ଭିତରେ ପଶିଲୁ ତାପରେ ଭିତରେ ପଶିଲା ବେଳକୁ ତାଙ୍କ ସିଫ୍ଟ ଚେଞ୍ଜ ହେଇଗଲା ଯେଉଁ ନାଇଟ୍ ଡ୍ୟୁଟି ବାଲା ଥିଲେ ତାଙ୍କ ସିଫ୍ଟ ଚେଞ୍ଜ ହେଲା ସେମାନେ ପଳେଇଲେ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇଛୁ ଦେଖିବାର ତ ଆଜି ମୁଁ କେଉଁ ଗାଡ଼ି ନେଇକି ଯାଇଛି ଆପଣମାନେ କନଫ୍ୟୁଜ୍ ହେଉଥିବେ ଏଇଟା କେଉଁ ଗାଡ଼ି ଏଇଟା ମୁଁ ଏଇଟା ନେଇକି ଯାଇଛି 14 ଜାଗା ନେଇକି ଯାଇଛି ଆଇରନ୍ ଗାଡ଼ି ଆଇରନ୍ ଲୋଡ଼୍ ଅଛି ଆମରା ପୋର୍ଟରେ ଏଇଟା ଖାଲି ହେବ ମୁଁ ଗେଟ୍ ସାମ୍ନାରେ ଅଛି କାହିଁକିନା ଏଣ୍ଟ୍ରି କରିକି ଗେଟ୍ ସାମ୍ନାରେ ଅଛି କାହିଁକିନା ସେ କିନ୍ତୁ ସିଫ୍ଟ ଚେଞ୍ଜ ହେଲା ସେ ତାଙ୍କର ଏବେ ଛାଡ଼ିବେ ଗୋଟେ ଗୋଟେ ଗାଡ଼ି ଛାଡ଼ୁଛନ୍ତି ତାକୁ ଛାଡ଼ିବେ ବହୁତ ଲେଟ୍ କରୁଛନ୍ତି କାହିଁକିନା ଏଇଟା ଗୋଟେ ଆମର ବଡ଼ ଭାଇ ଚଲାଉଛନ୍ତି ଶଙ୍କର ଭାଇ ସେ ଘରକୁ ଗଲେ ମୋତେ କହିଲେ ତୁ ଜାଗାଟା ଖାଲି କରିଦେଇଛୁ ଆଉ ମୁଁ ନେଇକି ଆସିଥିଲି ଚାଲନ୍ତୁ ଦେଖିବା କେଉଁଠି କ'ଣ ଖାଲି ହେଉଛି କେତେବେଳେ ଖାଲି ହେଉଛି ମୁଁ କାଲି ରାତି 8:00 ପହଞ୍ଚି ସିରିଏଲ୍ ଗଡ଼ି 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 ଆସିକି ଏଠି ଭିତରକୁ 5:00 ହେଲା ମୁଁ ଭିତରକୁ ଏଣ୍ଟ୍ରି କଲି ଏତେ ବି ଜାମ୍ ନଥିଲା ତାପରେ ଗାଡ଼ି କିଛି ଡାହାଣିଆ କାଟିକି ଆସୁଛନ୍ତି ମାନୁନାହାନ୍ତି ଡାହାଣିଆ କାଟିକି ପଳେଇ ଆସୁଛନ୍ତି କିନ୍ତୁ ମୁଁ ସିରିଏଲ୍ ଆସିକି ପହଞ୍ଚି ଜାଗା କେତେବେଳେ କ'ଣ ଖାଲି ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ ସବୁ ଦେଖିପାରିବେ ମାନେ ପୋର୍ଟ ଭିତରେ କେମିତି କ'ଣ ସବୁ ଜିନିଷ ଅଛି ସବୁ କିଛି ଆପଣମାନଙ୍କୁ ଦେଖିପାରିବେ ଚାଲନ୍ତୁ କେତେବେଳେ ଛାଡ଼ୁଛନ୍ତି ଅପେକ୍ଷା କରିବା ଏଠି ଗୋଟେ ଜିନିଷ କ'ଣ ନିୟମ ପୋର୍ଟକୁ ମାନେ ହେଲ୍ପର ମାନଙ୍କୁ ଛାଡ଼ିଯାଏନି ମୋ ଆଗରେ ଗୋଟେ ଗାଡ଼ି ଅଛି ଦେଖିଦେ ଦେଖାଉଛି ଆପଣଙ୍କୁ ସେ ଗାଡ଼ିରୁ ଆଇରନ୍ ଲୋଡ଼୍ ଅଛି ଏଇଟା ହେଉଛି ମାନେ ଧାମରା ପୋର୍ଟ ଚାଲନ୍ତୁ କାହିଁକିନା ହେଲ୍ପର କ'ଣ ପାଇଁ ଛାଡ଼ୁନାହାନ୍ତି ମୁଁ ଜାଣିନାହିଁ କିନ୍ତୁ ହେଲ୍ପର ଛାଡ଼ିବା ଦରକାର କାହିଁକିନା ଯେଉଁ ଡଲାର ସବୁ ମେସିନ୍ରେ ଖାଲି ହେବ ତାପରେ ବି ଡଲାର ସବୁ ଲାଗିକି ରହିଯିବ ମାଲ୍ ମାନେ ଯେଉଁ ଆଇରନ୍ ସବୁ ଲାଗି ରହିବ ତ ସଫା କରିଦେବ ପଡ଼ିବ ପୁଣି ପାଲ ଖୋଲିତ ହେବ ତା ଦେହରେ ଡଲାର ଯେଉଁ ସବୁ ବିମ୍ ଦିଆଯାଉଛି ତାକୁ ବି ସବୁ ଖୋଲିତ ହେବ ଭାରି ତକଲିଫ ଭାରି ହେଉଛି ସେଇ ମାନେ ଅସନା ହାତରେ ଆସିକି ତାକୁ କାଢ଼ିବୁ ପୁଣି ସେଇ ହାତରେ ପୁଣି ଗାଡ଼ି ଚଲାଇବୁ ବିରକ୍ତ ଲାଗୁଛି ମୁଁ ତ କେବେ ମାନେ ଚଲାଇନି ଆଇରନ୍ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଚଲଉଛି 14 ଚକିଆ 12 ଚକିଆ ଚଲାଇଛି 12 ଚକିଆ ଚଲାଇଛି ହେଲା 12 ଚକିଆ ହାଇବା ଚଲାଇଛି କିନ୍ତୁ ମୁଁ କେତେବେଳେ ଡଲା ବାଡ଼ି ଚଲାଇ ନଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛି 14 ଚକିଆ ଚାଲନ୍ତୁ କନଫିଡେନ୍ସ ଅଛି ଚଲାଇବା ମାନେ ମୋତେ ଯେକୌଣସି ଗାଡ଼ି ଦେଲେ ମୁଁ ଚଲାଇଦେବି ମୋର କନଫିଡେନ୍ସ ଅଛି ମୋ ନିଜ ଭରସା ଅଛି ଯେ ମୁଁ ଚଲାଇ ପାରିବି ଗାଡ଼ି ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି ସେ କେତେବେଳେ କ'ଣ ତାଙ୍କର ଛାଡ଼ୁଛନ୍ତି ଦେଖିବା ଆଉ କେଉଁଠି କ'ଣ ଖାଲି ହେଉଛି ଆଉ ଭିତର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖାଇବି ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜାଣିପାରିବେ ନହେଲେ ସାଙ୍ଗମାନେ ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଆମେ ଭିତରକୁ ମାନେ ଗାଡ଼ି ଭିତରେ ଏଣ୍ଟ୍ରି କଲେ ଗେଟ୍ ଭିତରେ ଏଣ୍ଟ୍ରି କଲେ ଗାଡ଼ି ଭିତରକୁ ଫାଷ୍ଟ ଚେକ୍ କଲେ ସବୁ ଭିତର ହେଲ୍ପର ଅଛି କି ନାହିଁ ଫାଷ୍ଟ ସେକେଣ୍ଡ ହେଉଛି ମଦ ପିଇଛ କି ନାହିଁ ମାନେ ତାଙ୍କର ଅଛି ମେସିନ୍ ଫୁଙ୍କିବ ସେଠି ତାର ଦେଖେଇବ ମଦ ପିଇଛ ନାହିଁ ଆଉ ଥାର୍ଡ଼ ତାପରେ ତମ ଲାଇସେନ୍ସ ଦେଖିବେ ଲାଇସେନ୍ସ ହେଭି ଅଛି କି ନାହିଁ ତାପରେ ଭିତରକୁ ସେମାନେ ଛାଡ଼ିବେ ବର୍ତ୍ତମାନ ତ ଆମେ ଭିତରକୁ ଆସି ପହଞ୍ଚାଇଲେଣି ବର୍ତ୍ତମାନ ବି ମୋ ଆଗରେ ଅଛନ୍ତି ଗାଡ଼ି 4:00-5:00 ବେଳେ ଅଛନ୍ତି କଣ୍ଟା କରୁଛନ୍ତି ଚାଲନ୍ତୁ କେତେବେଳେ ତାଙ୍କର ସରିଲା ପରେ ମୋର କଣ୍ଟା ହେବ ତାର କଣ୍ଟା କରିଦେଇକି ଯାଇ କେଉଁଠି କ'ଣ ଖାଲି କରିବା ଆଉ ଏଇ ଗାଡ଼ି ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଦେଖିପାରୁଥିବେ ସବୁ ଗାଡ଼ି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଗୋଳାଭାବରେ ଏପଟେ ସବୁ ଖାଲି ଗାଡ଼ି ଯାଉଛନ୍ତି ସେପଟେ ସବୁ ଏପଟେ ଖାଲି ଗାଡ଼ି ଏପଟେ ସବୁ ମାନେ ଖାଲି ଗାଡ଼ି ପାସ୍ କରୁଛନ୍ତି କଣ୍ଟା କରିକି ସିଟ୍ ପାସ୍ କରୁଛନ୍ତି ଏପଟେ ସବୁ ଲୋଡ଼୍ ଗାଡ଼ି ଛିଡ଼ା ହେଇଛନ୍ତି ଚାଲନ୍ତୁ କେତେବେଳେ କ'ଣ କଣ୍ଟା ହେଉଛି ଦେଖିବା ତାପରେ କେଉଁଠି କ'ଣ ଖାଲି ତାକୁ ଦେଖା ହେବ ଆଉ ଫାଇନାଲି ସାଙ୍ଗମାନେ ଆସିକି କଣ୍ଟା ପାଖରେ ପହଞ୍ଚାଇଲୁଣି ବର୍ତ୍ତମାନ ଗୋଟେ ଆଗରୁ ଗୋଟେ ଗାଡ଼ି ଯାଇଛି କଣ୍ଟା କରୁଛି ଦେଖୁଛି
କୋଉଟା କଣ୍ଟା ହେଉଛି, ଏଟା ହେଉଛି କଣ୍ଟା। ବର୍ତ୍ତମାନ କଣ୍ଟା ଉପରେ ଚଢ଼ିଛି ଗାଡ଼ି, ଗାଡ଼ିର କେତେ ୱେଟ୍ ଆଉ କେତେ ମାଲ ଅଛି ସବୁ କିଛି ତାର ସେ ଯେଉଁ କମ୍ପ୍ୟୁଟର ସୋ କରିବ, ଏଠୁ କମ୍ପ୍ୟୁଟର ଲାଗିଛି। ଆଉ ପୁଣି ଖାଲି କରିକି ଆସି ଗାଡ଼ି କଣ୍ଟା କରିଥାଉ, ମାନେ କେତେ ତମେ ମାଲ ଆଣିଥିଲ, ତମ ଗାଡ଼ି କେତେ ଟନ୍, ସେଇ ହିସାବରେ ଟନ୍ ୱାଇଜ କେତେ ଟନ୍ ହେଉଛି ଗାଡ଼ିର, ଗାଡ଼ିର କେତେ ଟନ୍ ମାଲ ଥିଲା ଆଉ କେତେ ଟନ୍ ହେଉଛି ଖାଲି ଗାଡ଼ି ହେଲା ପରେ ଟନ୍ ୱାଇଜ ପଇସା, ଯେତେ ଟନ୍ ଆଣିଥିଲ ସେଇ ହିସାବରେ ପଇସା ମିଳିବ। ଟନ୍ 1200 ପିଛା କି 1200 1250 ଏଇଭଳିଆ। ଆଉ ଚାଲନ୍ତୁ, ସେ ଭାଇ ଗଲେଣି, ତାଙ୍କଠୁ ଏଠି ଖାଲି ମୋଷ୍ଟ ଖାଲି ହେବ, କଣ୍ଟା କରିଦେଇକି ଯିବା ଖାଲି କରିଦେବେ। ଆଉ ଏଠୁ କଣ୍ଟିନ୍ୟୁ କରନ୍ତୁ, ଏହା କେଉଁଠି କ'ଣ ଖାଲି ହେଉଛି। ଆଉ ସାଙ୍ଗମାନେ କଣ୍ଟା କରିକି ଆସିସାରିଲେଣି, ମାନେ ମାନେ ଆମର କୋର୍ଟ ଭିତରେ କେତେଟା ନୀତି ନିୟମ ଅଛି, ତାକୁ ଯଦି ମାନି ଚାଲିବ ତାହେଲେ ଠିକ୍, ଯଦି ନ ମାନିବ ଫାଇନ୍ ମାନେ ଅଯଥାରେ ପଇସା ଦଣ୍ଡ ଗଣିବ। ମାନେ ଗୋଟେ ଭଲ ଜିନିଷ କରୁଛି, ଯାହା ଭିତରେ ସର୍ବନିମ୍ନ ହେଉଛି ଗାଡ଼ି ତମେ ଚଲେଇ ପାରିବ 20 ସ୍ପିଡ୍, 20 ସ୍ପିଡ୍ ଚଲେଇ ପାରିବ ଅଧିକା, ଅଧିକ ଚଲେଇବ ଯଦି ଫାଇନ୍ କାଟିବ। ତାପରେ ହେଉଛି ବେଲ୍ଟ, ବେଲ୍ଟ କମ୍ପଲସରି ପିନ୍ଧିବା ପାଇଁ ପଡ଼ିବ। ତାପରେ ହେଲମେଟ, ତାପରେ ସୁ ବି ପିନ୍ଧିବାକୁ ପଡ଼ିବ, ଗୋଟେ ସୁ ସୁ ବି ପିନ୍ଧିବା ପାଇଁ ପଡ଼ିବ। ମୁଁ ସୁ ତ ପିନ୍ଧେ ନାହିଁ, ଯାଇକି ଗୋଟେ ଖାଲି ହେବ ସେ ସୁ ପିନ୍ଧିଦେବା, ଚାଲନ୍ତୁ ଯାଇକି ଗୋଟେ ଖାଲି ହେବ। ଦେଖିବା ମୁଁ ଦେଖୁଛି ଗାଡ଼ିର ସ୍ପିଡ୍ କେତେ ଅଛି, 20 ସ୍ପିଡ୍ ଅଛି ଗାଡ଼ିର। ଦେଖିପାରୁଥିବେ ସାଙ୍ଗମାନେ ଏସବୁ ପୋକ୍ଲିନ୍ ମେସିନ୍, ଏଇଠି ତାଙ୍କର ଆଇରନ୍ ଗାଡ଼ି ଏପଟେ କିଛି ଖାଲି ହେଉଛି, ସେସବୁ ମେସିନ୍ ସେ ଯେଉଁ ପୋର୍ଟର ସବୁ ଜାହାଜ ଆସିକି ଲାଗୁଛି ବଡ଼ ବଡ଼ ସିପ୍, ତା ଦେହରେ ସବୁ ମାଲ ତାର ଅନଲୋଡ଼ ହେଉଛି। ଦେଖ ସବୁ ଗୋଟେ ଦେଖ ଗୋଟେ JCB କି ନେଇକି ଯାଇଛି ଉପରକୁ, ଦେଖାଉଛି ଦେଖ ଗୋଟେ JCB କୁ ତା ମାଧ୍ୟମ ମାନେ ତାର ଏତେ କାପାସିଟି, ଗୋଟେ ଜେସି ମାନେ ଗୋଟେ ଡ୍ରୋଜର୍କୁ ସେ ଉଠେଇ ନେଇଯାଇଛି ଉପରକୁ, ଦେଖନ୍ତୁ ଏଇଠି ଦେଖୁଛୁ ଆସି ଦିନ ଗରମ କଲା। ଆମେ ଏପଟୁ ବସିଛନ୍ତି ଦେଢ଼େଇ ଫାଇନାଲି ସାଙ୍ଗମାନେ, ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଗାଡ଼ି ଖାଲି ହେଉଛି। ଦେଖିପାରୁଥିବେ ମେସିନ୍ ଆଧିକ ଖାଲି ହେଉଛି, କାହିଁକି ନା ଉପରକୁ ଯାଇକି ଭିଡ଼ିଓ କରିହେବନି, କାହିଁକିନା ତାଙ୍କର ଭିଡ଼ିଓ କରିଦେଉନାହାନ୍ତି ନା, ଭିଡ଼ିଓ କଲେ ଫାଇନ୍ କରିଦେବେ। ଯଦି ମୁଁ ଭିତରେ ବସି ଭିଡ଼ିଓ କରୁଛି, କାହିଁକିନା ଉପରକୁ ଗଲେ ବାହାରକୁ ମୋବାଇଲ ଯଦି କାଢ଼ିକି ଭିଡ଼ିଓ ଅନ୍ କଲୁ ତାହେଲେ ଫାଇନ୍ ଦେବାଟା ମାନେ ସାରା, ସେଥିପାଇଁ ଭିତରେ ବସିକି କରୁଛି ଭିଡ଼ିଓ। ବର୍ତ୍ତମାନ ଖାଲି କରୁଛି ମେସିନ୍, ଖାଲି କରିସାରିଲା ତାପରେ ପୁଣି ଖାଲି କରିସାରିଲା ପରେ ଯେଉଁ ଡଲାର ମାଲ ବୋର୍ଡ ଲାଗୁଛି ତାକୁ ପୁଣି ସଫା କରତେ ପଡ଼ିବ, ତାକୁ ସଫା କରିସାରିଲା ପରେ ତାପରେ ଦେଖିବା ପୁଣି ଆହୁରି ଦୁନିଆ କାମ ଅଛି, ଆହୁରି କାଗଜ କାମ ଅଛି, ତାପରେ କଣ୍ଟା କରିତେ ହେବ ପୁଣି ଆଉଥରେ କଣ୍ଟା କରିକି ସେ କ'ଣ କରିବା। ଟାଇମ୍ ଆସି ହେଇଗଲାଣି 11 ବାଜିଲାଣି, ସେ କେତେବେଳେ କ'ଣ ଏଠୁ କାମ ସାରିକି ବାହାରୁ ବାହାରୁଛୁ ଦେଖା ହେବ। ଆଉ ଦେଖିପାରୁଥିବେ ଆଗରେ ଦେଖାଉଛି ସବୁ ସିପ୍ ଗୁଡ଼ା ସବୁ ଲାଗିଛି ଜାହାଜ, ଏଠି ପୋକ୍ଲିନ୍ ଲାଗିଛି, ଏଠି ମୋବାଇଲ ଦେଖି ସେମାନେ ହାତରେ ଧରୁଛୁ, ସେମାନେ ପାଟି କରିବେ ଆଉ ଫାଇନ୍ କରିଦେବେ। ଚାଲନ୍ତୁ ଗାଡ଼ି ତ ଖାଲି ହେଉଛି, ସେଇ ହିସାବରେ ତାପରେ ଦେଖିବା କ'ଣ କରିବା। ଆଉ ସେଠି ସେଭଳିଆ ଭାଇ ଗୋଟେ କାଟୁଛନ୍ତି, ଆମର ବେଲଚେର କାଟୁଛନ୍ତି, ସେଇଭଳିଆ ଆମେ ପୁଣି କାଟିତେ ପଡ଼ିବ। ଫାଇନାଲି ସାଙ୍ଗମାନେ ଖାଲି ଫ୍ଲା କରିକି ସବୁ ଗେଟ୍ ଫେଟ୍ ଏଣ୍ଟ୍ରି କରିସାରିକି ବାହାରିକି ଆଇଲେଣି, ମାନେ 10 ବେଳେ ଟିକେ ଶୋଇଥିଲି, ଟିକେ ଖାଇ ଖୁଆଇ ଦେଇ ଟିଫିନ୍ କରିଦେଇ ଶୋଇପଡ଼ିଥିଲି, ତାର ଉଠିକି ଦେଖିଲା ଗାଡ଼ି ଗଢ଼ିଲାଣି, ଗାଡ଼ି ନେଇକି ଖାଲି ଥିଲା କରିକି କାମ ସାରିକି ବର୍ତ୍ତମାନ ହେଇଗଲାଣି 1 ଘଣ୍ଟେ। ବର୍ତ୍ତମାନ ସେଟା ପଳେଇବା ଘର କରିଦେଇକି, ଘର ତ ରଖିଦେଇ ଗାଡ଼ି ଚାକିରି କରିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଘର ତ ଦେଖା ହେବ। ଆଉ ସିଏ କଙ୍କରାଇତର ଗାଡ଼ି ନେଇକି ଯିବ, ଚାଲନ୍ତୁ ତ କାମ ସରିଲେଣି, ବହୁତ ଭୋଗ ଗାଡ଼ି ଲାଗିଲାଣି, ଆଜି ସମ୍ବାଦ କିଛି ବାହାରେ ଖାଇବା ଖାଇବା ଚାଲନ୍ତୁ।